ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କାବଙ୍କା। ସେଇ ଅଙ୍କାବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି ବି କହିପାରିବେ ନାହିଁ। କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ, ଆଉ ଏହି ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି, ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥର କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। ତା ଆଗରୁ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମର ପ୍ରଥମ ଅକ୍ଷରରୁ ଆପଣଙ୍କର ରାଶିଫଳ କ'ଣ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ନାମ ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, ଡି, ଡୁ, ଡେ, do ହୁଏ, ସେମାନଙ୍କର କର୍କଟ ରାଶି। ତାହେଲେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଆଉ ପ୍ରତ୍ୟେକ ମାସର ରାଶିଫଳ ଅପଡ଼େଟ୍ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଆପଣ ପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, କର୍କଟ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। କର୍କଟ ରାଶି, ବୃହସ୍ପତି ଆପଣଙ୍କ ରାଶିର ନବମ ଘରେ ରହିବେ। ଏହି ସମୟରେ ଆପଣ ଭାଗ୍ୟର ସମର୍ଥନ ପାଇବେ। ବ୍ୟବସାୟରେ ବିନିଯୋଗ ଲାଭବାନ ହେବ। ଯଦି ଆପଣ ନିୟୋଜିତ ଅଛନ୍ତି, ତେବେ ଆପଣଙ୍କ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। କ୍ୟାରିୟରରେ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିରୁ ଆପଣ ଶକ୍ତିଶାଳୀ ହେବେ। ତୁମ ଜୀବନସାଥୀଙ୍କ ସହିତ ତୁମର ସମ୍ପର୍କ ମଧୁର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଉଭୟର ସମ୍ଭାବନା। ଅର୍ଥହାନି ଓ ସ୍ୱାସ୍ଥ୍ୟହାନି ହୋଇପାରେ। ମନମାଳିନ୍ୟ ଓ କଳହର ସମ୍ଭାବନା ମଧ୍ୟ ରହିଛି। ପରେ ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ମିଳିବ। ଅର୍ଥ ଲାଭର ସମ୍ଭାବନା। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କ ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ମିଳିବ। ପରିବାରର ବା କୁଟୁମ୍ବର ସନ୍ତାନ ଜନ୍ମର ସମ୍ଭାବନା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ଓ ଉଭୟଙ୍କୁ ଭୌତିକ ପାରିବାରିକ ସୁଖ ପ୍ରାପ୍ତି ହେବ। ଗୃହରେ ନୂତନ ସଦସ୍ୟର ଆଗମନ ହୋଇପାରେ। ଶତ୍ରୁନାଶର ସମ୍ଭାବନା। ଦ୍ୱିତୀୟାର୍ଦ୍ଧର ଫଳାଫଳ, ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଦରମା ବୃଦ୍ଧିର ଯୋଗ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।